ନମସ୍କାର, ଶ୍ରୁତି ସାହିତ୍ୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଶୁଣିବା ଭଗବତୀ ଚରଣ ପାଣିଗ୍ରାହୀଙ୍କର ଏକ ସୁନ୍ଦର ଗଳ୍ପ ଆରମ୍ଭ ଓ ଶେଷ। ତେବେ ଚାଲନ୍ତୁ ଆରମ୍ଭ କରିବା ଗଳ୍ପଟି। ଶ୍ରାବଣର ଶ୍ୟାମଳ ଶଶିରଜୀ ଉପରେ କେଉଁ ଦୂର ବିଲରୁ ପବନ ବୋହି ଆଣିଲା ଗୋଟିଏ ସ୍ୱର, ଶୋଭନାରେ ହେ। ଧର୍ମା ଆଣ୍ଠୁ ମାଡ଼ି ବିଲ ବାଛୁଥିଲା। ଏ ଡାକ ଶୁଣି ମୁଣ୍ଡ ଟେକି ଚାହିଁଲା, କୁଆଡ଼ୁ ଶବ୍ଦଟା ଆସୁଛି। ଶବ୍ଦଟି ପବନ ସଙ୍ଗରେ ମିଳାଇଗଲା। ଧର୍ମା ଦେଖିଲା ମଣି ଘାସକୁ ଛେଇ ମୁଣ୍ଡାଇ ସେ ବାଟେ ଯାଉଛି। ସେ ଡାକ ବିଷୟରେ ସମସ୍ତ କୌତୂହଳ ଭୁଲି ଯାଇ ମଣିକୁ ନିଜ ପାଖକୁ ଡାକିଲା। ମଣି କହିଲା, ନାଇଁ ନାଇଁ ଯାଉଛି, ବାଛୁରୀଟା ପରା ଉପାସରେ ପଡ଼ୁଥିବ, ଶୁଣିବୁନି। ହଉ ଯା, ବାପା ପରା ହେଇଟି ଗେଣ୍ଡାଳିଆ ପଦରେ ବିଲ ବାଛୁଛି, କହି ମଣି ଗେଣ୍ଡାଳିଆ ପଦ ଆଡ଼କୁ ହାତ ଦେଖାଇଦେଲା। ଟିକେ ଶୁଣିଗଲେ କ'ଣ ତୋ ବାପା ବାଡ଼ି ପକାଇବ? ହଉ କ'ଣ କହ। ମଣି ହିଡ଼ ଉପରେ ଠିଆ ହେଲା। ଧର୍ମା ବିଲରୁ ବାହାରି ଆସି ମଣି ପାଖରେ ଚୁପ୍ଟି ହୋଇ ଠିଆ ହେଲା। କେବଳ କ'ଣ କହିବ କିଛି ଠିକ୍ କରିପାରିଲା ନାହିଁ। ଜେଜେମଣିକି ଭଲ ପାଏ କିପରି ତାହା ତାକୁ ଜଣାଇବ? ମଣି କହିଲା, କ'ଣ କହିବୁ ପରା, କହୁନୁ। ଧର୍ମା କଣ୍ଠଟା ଟିକେ ସଫା କରିନେଲା, ହେ ମଣି କହି ରହିଗଲା। ମଣି କ'ଣ ଗୋଟେ ଅପୂର୍ବ କଥା ଶୁଣିବ ବୋଲି ଚକିତ ଦୃଷ୍ଟି ଧର୍ମାର ମୁହଁକୁ ଅନାଇ ରହିଲା। ଧର୍ମା ଅସଲଗ୍ନ ବାକ୍ୟଟିକୁ ପରେ ସୁଜାଡ଼ି ନେଇ କହିଲା, ତୁ ମୋତେ ବାହା ହେବୁ। ବାକ୍ୟଟି ଶେଷ ହେବା ସଙ୍ଗେ ସଙ୍ଗେ ମଣି ନିଜର ମୁଖ୍ୟ ଭାବକୁ ବଦଳାଇ ନେଲା। ଧର୍ମା ଉତ୍ତର ପ୍ରତ୍ୟାଶରେ ଚାହିଁ ରହିଥାଏ। ମଣି ପାଟି ଭିଡ଼ି ବଡ଼ ବଡ଼ ଡୋଳା ବାହାର କରି ଧର୍ମାକୁ ତରାଟି ଚାହିଁଲା ବେଳକୁ ଖେଇ କରି ହସି ପକାଇଲା। ଆଉ କି ସେଠାରେ ସେ ରହେ, କାଶ ଗୋଛଟା ଧରି ଏକ ମୁହାଁ ସେଠୁ ପଳାଇଗଲା। ଧର୍ମା ପଛରୁ ଯେତେ ଡାକିଲା ଆଉ କିଛି ଶୁଣିଲା ନାହିଁ। ମଣିକି ଏପରି ଗୋଟାଏ କଥା ପଚାରିବ ବୋଲି ଧର୍ମା ଅନେକ ଦିନ ବିଚାରିଥିଲା। ଆଜି ଏତେ ଦିନ ପରେ ପଚାରିଲା, ନିଜର ପ୍ରଶ୍ନର ଯେଉଁ ଉତ୍ତର ପାଇଲା ତାହା ସନ୍ତୋଷଜନକ କି ନୁହେଁ ସେ ତାହା ଭାବିଲା ନାହିଁ। କୌଣସି ନିର୍ଦ୍ଦିଷ୍ଟ ଉତ୍ତର ପାଇବା ଉଦ୍ଦେଶ୍ୟରେ ତ ସେ ପଚାରିନଥିଲା, ପଚାରିବା ହିଁ ତା'ର ଉଦ୍ଦେଶ୍ୟ ଥିଲା। ତାହା ଆଜି ସେ ଆଜି କରିପାରିଛି, ସେଥିଲାଗି ମନରେ ତୃପ୍ତି ଅନୁଭବ କଲା। ଧର୍ମା ମଣିର ପଡ଼ୋଶୀ, ପିଲାଟି ଦିନରୁ ସେ ମଣିକି ଦେଖି ଆସୁଛି, ତା ସାଙ୍ଗେ ଖେଳାଖେଳି କରିଛି। ଏବେ କିନ୍ତୁ ମଣି ବଡ଼ ହୋଇଯିବାରୁ ତା ସାଙ୍ଗେ ସେମିତି ଆଉ ମିଶାମିଶି କରିପାରୁନି। ପୁଣି ଧର୍ମା ସଙ୍ଗେ ତା'ର ବିବାହ ହେବା କଥାଟା ବାପା ମାଆଙ୍କ ଗୁପ୍ତ ପରାମର୍ଶ ଜାଣିପାରି ସେ ଟିକେ ଲଜ୍ଜାଶୀଳ ହୋଇପଡ଼ିଛି। ଧର୍ମା ଘର କେହି ନାହିଁ, ବୁଢ଼ୀ ମାଆଟି ବ୍ୟତୀତ। ଚଷା ଘରର ପିଲା ସେ, କାମଦାମ କରି ବେଶ ଚଳିଯାଏ। ହାତ ତା'ର ଘର ବାଡ଼ିଟିରେ ଗଛପତ୍ର ପନିପରିବା ଲଗାଇ ସେ ଅତି ସୁନ୍ଦର କରିଛି। ଏ ଛୋଟ ବଗିଚାଟି ଦେଖିଲେ ତା'ର ପେଟ ପୁରିଯାଏ। ଏଥିରେ କାମ କରୁଥିଲା ବେଳେ ସେ ଭୋକ ଶୋଷ ସବୁ ଭୁଲିଯାଏ। ବୁଢ଼ୀ ମା' ଦୁଇ ଚାରିଥର ବିରକ୍ତ ହୋଇ ନ ଡାକିଲା ପର୍ଯ୍ୟନ୍ତ ସେ କାମ ଛାଡ଼ି ଆସେ ନାହିଁ। ଏଇ ଘର ବଗିଚାରେ ମଣିକି ନେଇ କିପରି ଆନନ୍ଦରେ ରହିବ ତାହାରି କଳ୍ପନା କରି ଧର୍ମାର ମନ ଖୁସି ହୋଇଯାଏ। ସେ କାମରୁ ଉଛୁର କରି ଫେରିବ, ମଣି ବ୍ୟସ୍ତ ହୋଇ ତେଲ ଗାମୁଛା ଦେଇଯିବ ଚଞ୍ଚୁଳି ଗାଧୋଇ ଆସିବାକୁ, ସେ କିନ୍ତୁ ସେଇକ୍ଷଣ ତେଲ ଲଗାଇବ ନାହିଁ, ଖାଲି ମଣିର ମୁହଁକୁ ଚାହିଁ ରହିବ। ମଣି ବ୍ୟତିବ୍ୟସ୍ତ ହୋଇ ଉଠିବ, କେତେ ରାଣ ନିୟମ ପକାଇ ତାକୁ ଗାଧୋଇବାକୁ ପଠାଇଦେବ। ଆଉ ବେଶୀ ଦିନ ନୁହେଁ ମ, ଏଇ ମାର୍ଗଶୀର ମାସରେ ହିଁ ବିବାହ ହେବାର କଥା। ଜମିଦାରଙ୍କଠାରୁ ଏ ଗାଁର ଗୁମାସ୍ତାଙ୍କ ପାଖକୁ ଖବର ଆସିଲା ତାଙ୍କର ବଗିଚା ପାଇଁ ଗୋଟିଏ ମାଳି ପଠାଇବାକୁ। ଏଇ ଦିଗରେ କିନ୍ତୁ ଧର୍ମାର ସୁଖ୍ୟାତ ଅଛପା ନଥିଲା। ଧର୍ମାର ହାତ ତିଆରି ଫଳମୂଳ ଗୁମାସ୍ତାଙ୍କ ମୋ ଥରେ ଅଧେ ବାଜିଛି, ସେଥିଲାଗି ତାଙ୍କ ଦୃଷ୍ଟି ଆଗ ପଡ଼ିଲା ଧର୍ମା ଉପରେ। ଧର୍ମା ଜମିଦାରଙ୍କ ବଗିଚା କାମ ପାଇଁ ଉପଯୁକ୍ତ ଲୋକ, ଧର୍ମାର କୌଣସି ଆପତ୍ତି ଅଭିଯୋଗ ଶୁଣାଗଲା ନାହିଁ। ତାକୁ ଯିବାକୁ ହେବ କୌଣସି ପ୍ରକାରେ। ଶେଷରେ ନିଜର ବଗିଚାଟିକୁ ନାରଖାର କରି ଛାଡ଼ି ଅନ୍ୟର ବଗିଚା ପ୍ରତି ନିଜର ଆଦର ଯତ୍ନ ଢାଳିଦେବା ଲାଗି ଧର୍ମାକୁ କଟକ ଯିବାକୁ ହେଲା। ଯିବା ଦିନ ସକାଳେ ମଣିକି ବାଡ଼ି ପାଖେ ଏକାଧିକି ଧର୍ମା କହିଲା, ମଣି ଯାଉଛି, ମନେ ପକାଉଥିବୁ ଲୋ। ଯିବା ଆଗରୁ ମଣିକି କହିଯିବ ବୋଲି ଧର୍ମା ତାକୁ ଅପେକ୍ଷା କରିଥିଲା। ମଣି ମଧ୍ୟ ତାକୁ ଯିବା ଆଗରୁ ଦେଖିବ ବୋଲି ବାଡ଼ି ପାଖରେ ବୁଲାବୁଲି କରୁଥିଲା। ସେ ନିଜ ହୃଦୟ ବେଗ ସଂଯତ କରି ନେଇ ଧର୍ମାକୁ ଧୀର ସ୍ୱରରେ ପଚାରିଲା, କେବେ ପୁଣି ଆସିବ? ଆଗେ ଯେପରି ତୁ ତା କରୁଥିଲା, ଏବେ କେଜାଣି କାହିଁକି ସେପରି କରିପାରିଲା ନାହିଁ। ଧର୍ମା କହିଲା, ଏକାବେଳକେ ତ ବାହାଘର ବେଳକୁ ଆସିବି ଆଉ।
ବାହାଘର କଥା ଶୁଣି ମଣି ଆଜି ଆଉ ଆଖି ଦେଖାଇଲା ନାହିଁ, ରାଗର ଛଳନା ବି କଲା ନାହିଁ, କେବଳ ମୁଣ୍ଡଟି ପୋତି ତଳକୁ ଚାହିଁ ରହିଲା। ଧର୍ମା କହିଲା, ତତେ ଛାଡ଼ି ମୁଁ କେମିତି ରହିବି ଲୋ, ଦିନେ ତ ନ ଦେଖିଲେ ମନଟା ମୋର ଛୋଟପଟ ହେଉଥାଏ, ସେ ପରବାସରେ କେମିତି ଏତେ ଦିନ ରହିବି। ଦେବର୍ତ୍ତା ବାପୁଙ୍କୁ ଯେତେ କହିଲେ କିଛି କ'ଣ ଶୁଣିଲେ, ମନେ ପକାଉଥିବ ମଣି ଯାଉଛି। ତାର ହୃଦୟର ସମସ୍ତ ଆବେଗ ଏକାବେଳକେ ଅଜଡ଼ି ହୋଇପଡ଼ିଲା, କିନ୍ତୁ ମଣିର କୌଣସି କଥା କୁହା ହେଲା ନାହିଁ। ତାହାର ଅନ୍ତରର ସବୁ ଭାବ ଆବେଗ କଣ୍ଠ ନିକଟରେ ଭିଡ଼ ବାନ୍ଧି ରହିଲେ। ସେଥିଭିତରୁ ପ୍ରତ୍ୟେକଟି ପ୍ରଥମେ ପ୍ରକାଶ ଲାଭ କରିବାକୁ ଠେଲା ଠେଲି ଆରମ୍ଭ କରିଦେଲେ। ଭାବରାଶିରେ ତୁମୂଳ ସଂଘର୍ଷ ଭେଦ କରି ବହୁ କଷ୍ଟରେ ଗୋଟାଏ କଥା ଖସି ଆସିଲା, ଚଞ୍ଚଳ ଆସିବ ଟିକେ। ଧର୍ମା ଚାଲିଲା, ମଣି ସେଠାରେ ଠିଆ ହୋଇ ରହିଲା। କଟକର ଦୋକାନ ବଜାର ଗାଡ଼ି ଘୋଡ଼ାର ଗହଳି ଭିତରେ ଧର୍ମା ଶ୍ୱାସରୁଦ୍ଧ ହୋଇଆସିଲା। କାହାରି ସହିତ କାହାରି ପରିଚୟ ନାହିଁ, ନିଜ ନିଜ କାମ ନେଇ ସମସ୍ତେ ବ୍ୟସ୍ତ। ଏତେ ଲୋକ ଏତେ ଗହଳ, କିନ୍ତୁ ପଦେ ଦୁଃଖ ସୁଖ ହେବାକୁ ଲୋକଟିଏ ପାଇବ ନାହିଁ। ଏଠି ଲୋକ ରହନ୍ତି କେମିତି, ଧର୍ମା କଳନା କରିପାରିଲା ନାହିଁ। ଗାଁ ଦାଣ୍ଡରେ ଥରେ ଚାଲିଗଲେ କେତେ କଥା କେତେ କିଏ ପଚାରିଯିବ, କାହାରି ଟିକିଏ ମୁଣ୍ଡ ବିନ୍ଧୁଥିଲେ କି ମନ ଟିକି ଉଣା ହୋଇଥିଲେ ଗାଁର କାଣୀ ବିରାଡ଼ିଟିଏ ସୁଦ୍ଧା ଆସି ପଚାରିଯିବ, ଏଠି କ'ଣ କାହାରି କିଛି ଦୁଃଖ ନାହିଁ। ଏ ଗହଳ ଭିତରେ କାହାରି କିଛି ନିଜ ଉପରେ ଲକ୍ଷ୍ୟହୀନ ଦେଖିପାରେ ନାହିଁ। ସମସ୍ତେ ଯେପରି କର୍ମତତ୍ପର, ସମସ୍ତଙ୍କର ଯେପରି କାମର ଖୁବ୍ ଜରୁରୀ, କି କାମରେ ଏମାନେ ସବୁ ଏମିତି ବ୍ୟସ୍ତ। ଏଠି କ'ଣ ଜମିବାଡ଼ି ବିଲ ବଗିଚା ଅଛି ଯେ କାମ କରି ଦିନ କଟାଇ ଦେବ, ଗାଁରେ ମନଟା ଭଲ ନ ଲାଗିଲେ କି କିଛି କାମ ନଥିଲେ ସାହି ଭିତରେ ଟିକିଏ ବୁଲି ଆସି ୟା ତା ପାଖ ହୋଇ ଘରକୁ ଫେରିଲା ବେଳକୁ ଓଳିଏ ଦିନ ହେଲାଣି, ଛାତ ଉପରୁ ଦୁଃଖ ବୋଝଟା ବି କେତେବେଳେ ତା ସହିତ ଖସିଯାଇଥିବ। ଏ ସହର ଜାଗାରେ ଲୋକ କାଳ କଟାନ୍ତି କେମିତି, ଖାଲି ଏହିପରି ହୁ ହୁ ହୋଇ ଦୌଡ଼ି ଧାପଡ଼ କରି। ଜମିଦାରଙ୍କ ଉଆସ ଚାରିପାଖରେ ବଗିଚା, ଏହି ବଗିଚାର ଗୋଟିଏ କୋଣରେ ଧର୍ମାର କୁଟୀର। ଧର୍ମା ନଗର ଦାନବର ଆକ୍ରମଣରୁ ରକ୍ଷା ପାଇବା ପାଇଁ ଏହି କୁଟୀର ମଧ୍ୟରେ ନିଜକୁ ଲୁଚାଇ ରଖେ, ଏହାରି ଭିତରେ ହିଁ ସେ ନିଜକୁ ପାଇପାରେ। ଅନ୍ୟ ସମୟରେ ସହରର ଗହଳ ଗୋଳମାଳ ମଧ୍ୟରେ ସେ ନିଜକୁ ଏକାବେଳକେ ହଜାଇ ଦେଇଥାଏ, ତା ଭିତରେ ନିଜକୁ ଆବିଷ୍କାର କରିବା ଅସମ୍ଭବ। ଏହି କୁଡ଼ିଆଟି ଭିତରେ ତାର ଘର କଥା ମନେ ପଡ଼େ, ମଣିର ସେହି ଶେଷ କଥାଟି କାନରେ ବାଜି ଉଠେ, ଚଞ୍ଚଳ ଆସିବ ଟିକେ। ଧର୍ମାର ଆଖି ଛଳ ଛଳ ହୋଇଯାଏ। ଧର୍ମା ଆସିବାର ଅଳ୍ପ ଦିନ ହୋଇଛି, ସେ କାମ ସାରି ଲିଚୁ ଗଛ ମୂଳଟିରେ ବସିଛି। ସେ ବାଟେ ସିଧିଆ ଓ ଚାନ୍ଦ ଚାଲିଗଲେ। କିଛି ଦୂର ଯିବା ପରେ ଚାନ୍ଦ ଧର୍ମାକୁ ଦେଖାଇ କହିଲା, ସିଧିଆ ଭାଇ ଜାଣିଛୁ ଏ ମଫସଲରୁ ଆସିଛି ବଗିଚା କାମ କରିବା ଲାଗି। ସିଧିଆ କହିଲା, ହଁ ଜାଣିଛି, କହି ଉଆସ ଭିତରକୁ ଚାଲିଗଲା। ଧର୍ମା ଚାନ୍ଦକୁ ଏଥିମଧ୍ୟରେ ଦୁଇ ତିନିଥର ଦେଖିଛି, ତାକୁ ବୋଧ ହୋଇଛି ଚାନ୍ଦ ଯେମିତି ଗୋଟାଏ କିନ୍ନରୀ। ଆଜି ତା ମୁହଁରେ ନିଜ କଥା ଶୁଣି ଧର୍ମାର ତା ପ୍ରତି କୌତୁହଳ ବଢ଼ିଗଲା। ଇଏ କାହିଁକି ମୋ କଥା କହିଲା, ପ୍ରଶ୍ନଟା ବାରମ୍ବାର ତା ମନରେ ଉଦିତ ହେଲା। ଏଥିମଧ୍ୟରେ ସିଧିଆ ସହିତ ଧର୍ମା ଧରେ ଅଧେ କଥାବାର୍ତ୍ତା ହୋଇସାରିଛି, ଆଉ ସେ ବୁଝିଛି ଯେ ସିଧିଆ ଜମିଦାରଙ୍କର ଇତର ସାଧାରଣ ଚାକର ନୁହେଁ, ସେ କେବଳ ବାବୁଙ୍କର ସୂକ୍ଷ୍ମ କାମତକ ତୁଲାଏ, ଲୁକା କୁଞ୍ଚା ପାନ ଭଙ୍ଗା ହୁକା ସନ ଆଦି ସବୁ ପ୍ରକାର ଶୌଖିନ କାମ ସେ କରେ, ନିଜେ ମଧ୍ୟ ଥାଏ ବେଶ ଫୁର୍ତ୍ତିରେ। ତାର ଟେରିକଟ ଜୋତା କୁର୍ତ୍ତୀ ଆଦି ଦେଖିଲେ କେହି କହିବେ ନାହିଁ ଯେ ଜଣେ ସାମାନ୍ୟ ଚାକର, ଏକ ରକମର ଗୋଟିଏ ଅଧା ବାବୁ ସିଏ। ଆଉ ଚାନ୍ଦ, ସେ ବୃନ୍ଦାଧାଇର କନ୍ୟା ଆଉ ଚାକର, ନୌକା ମହଲରେ ଉର୍ବଶୀ। ଜମିଦାରଙ୍କ ଆଦେଶକୁ ପଛକୁ ପକାଇ ମଧ୍ୟ ସମସ୍ତେ ତାର ଆଦେଶ ପାଳନ କରିବାକୁ ତତ୍ପର। ଚାନ୍ଦର ଆଦେଶ ଯେ ସେମାନଙ୍କ ପକ୍ଷରେ ଅନୁଗ୍ରହ, ତାହାର ଆଦେଶ ପାଳନ କରିବାକୁ ସେମାନଙ୍କ ମଧ୍ୟରେ ତୀବ୍ର ପ୍ରତିଯୋଗିତା। ତାହା ଯାହା ଭାଗ୍ୟରେ ଜୁଟେ ସେ ନିଜ କୃତାର୍ଥ ମନେ କରେ, କିନ୍ତୁ ସିଧିଆ ପାଖରେ ଚାନ୍ଦର ଆଦେଶ ଖଟେ ନାହିଁ। ଚାନ୍ଦ ତାକୁ ମନେ ମନେ ଖାତିର କରେ, ସିଧିଆ ବରଂ ଚାନ୍ଦ ଉପରେ ମୋର ବି ପଣିଆ ଜାରି କରେ, ଓ ତା ସହିତ ଚାନ୍ଦ ସାଧାରଣତଃ ଖୁସି ବାସି କଥାବାର୍ତ୍ତା ହୁଏ। ସେଥିଲାଗି ଅନ୍ୟ ଚାକରମାନେ ଆକ୍ଷେପ କରିଥାନ୍ତି, ସିଧିଆ ପ୍ରତି ଚାନ୍ଦର ଏ ପକ୍ଷପାତର ତାଙ୍କର ଈର୍ଷାଜାତ ହୁଏ, କିନ୍ତୁ ଚାନ୍ଦର ମୁହଁ ଉପରେ କିଛି ଗୋଟେ କହିଦେବାକୁ ସେମାନଙ୍କର ସାହସ ହୁଏ ନାହିଁ। ଚାନ୍ଦ ଯଦି କହିବ, ଏ ଦାମା ଏ ଲୁଗାତକ ଯେପରି ଧୋଇ ଆଣିବୁ, ଦାମା ଧଡ଼ପଡ଼ ହୋଇ ଲୁଗାତକ ଧରି ଧୋଇ ଆଣିଦେବାକୁ ଯିବ। ଏ ଚାନ୍ଦର ନୁହେଁ, ସ୍ୱୟଂ ଯୌବନର, ସ୍ୱୟଂ ସୌନ୍ଦର୍ଯ୍ୟର ଆଦେଶ।
ତାକୁ ଲଙ୍ଘନ କରିବାକୁ କେଉଁ ପର୍ବର ଛାତି ପତେଇବ। ଚାନ୍ଦ ଧର୍ମା ସମ୍ମୁଖରେ ନାନା ରଙ୍ଗରେ ଚାଲିଯାଏ। ଧର୍ମା ତାକୁ କେବଳ ଦୂରରୁ ଦେଖେ। ତା ସହିତ କଥାବାର୍ତ୍ତା କି ହସ କୌତୁକ କରିବା ଧର୍ମାକୁ ଅସମ୍ଭବ ବୋଧ ହୁଏ। ସେ ଯେ ଆକାଶର ଚାନ୍ଦ ତାକୁ ଖାଲି ଦେଖିବା ହିଁ ସାର, ପାଇବାର ଆସି ସେଠା ନିରର୍ଥକ। ଧର୍ମା ଦୂରରୁ ତା ରୂପ ଜ୍ୟୋତ୍ସ୍ନାରେ ମୁଗ୍ଧ ହୁଏ। କେବଳ ସେତିକି ତାହାର ପ୍ରାପ୍ୟ ମନେ କରି ସେ ସନ୍ତୁଷ୍ଟ ରହେ। ଦିନେ ସନ୍ଧ୍ୟାରେ ଧର୍ମା କିଛି ଫଳ ତୋଳି ଉଆସରେ ଦେବାକୁ ଯାଇଛି। ଚାନ୍ଦ ବିଜୁଳି ପରି ପଛରୁ ଆସି କହିଲା, ହେ ମୋତେ ଦୁଇଟା ଦେବନି। ତାମ୍ବୁଳୁ ସେ ବି ରକ୍ତ ଅଧରରେ ତାହାର ଇନ୍ଦ୍ରଧନୁର ହାସ୍ୟ। ଧର୍ମାର ସର୍ବାଙ୍ଗରେ ଗୋଟାଏ ବିଦ୍ୟୁତ୍ ଖେଳାଇଦେଲା। ସେ ନିର୍ବାକ ହୋଇ ରହିଲା। ଅଳକାପୁର ରାଣୀ ଆଜି ଭିକ୍ଷା ଥାଳ ଧରି ଧର୍ମା ଦ୍ୱାରେ ଉଭା। ସେ ସବୁଠାରୁ ଭଲ କେତେଟା ଫଳ ଚାନ୍ଦର ପଣତେ ରଖିଦେଲା। ଏହା ପରଠାରୁ ଚାନ୍ଦ ସହିତ ତାର ପ୍ରତିଦିନ ଅଧେ ଥରେ ଅଧେ ଦେଖା ସାକ୍ଷାତ ହୁଏ। ସମୟ ସମୟରେ ଚାନ୍ଦ ଆସି ତା ଘରୁ ପାନ ଖଣ୍ଡେ ଖାଇଯାଏ। ଏବେ ଯେତେବେଳେ ଦେଖିବ ଧର୍ମା ପାଖରେ ପାନ ସରଞ୍ଜାମ ଭରା। ବେଳେ ଅବେଳେ ଚାନ୍ଦ ଆସି ପହଞ୍ଚିଯିବ। ପାନ ଖଣ୍ଡେ ଅଧେ ନଥିଲେ ସେ ମନରେ କ'ଣ ଭାବିବ? ପାନ ସରଞ୍ଜାମ ଭିତରେ ମସଲା ଆଦି ଯେ କିଛି ନଥାଏ ଏପରି ନୁହେଁ। ଗୁଜୁରାତି ଅଳେଇଚଠାରୁ ଆରମ୍ଭ କରି ତାମ୍ବୁଳ ବିହାରୀ ପର୍ଯ୍ୟନ୍ତ ସବୁ କିଛି କିଛି ଥାଏ। ପ୍ରଥମେ ବଜାରକୁ ବାହାରିବାକୁ ଧର୍ମାକୁ ଯେପରି ବୋଧ ହେଉଥିଲା ଏବେ ତାହା ଆଉ ନାହିଁ। ବଜାର ଭିତରେ ଥରେ ବୁଲି ଆସିଲେ ମନର ସବୁ ଦୁଃଖ ଦୁର୍ବଳତା ଦୁର୍ଭାବନା କୁଆଡ଼େ ଉଭେଇଯାଏ। କେଉଁଠି ବାଜା ବଜେଇ ବାଇସ୍କୋପ କାଗଜ ବଣ୍ଟା ହେଉଛି ତ କେଉଁଠି କେଳା ନାଚ, କେଉଁଠି ଭୋଜି ବିଦ୍ୟା, ଏପରି କେତେ ନାଟ ତାମସା। ସବୁଠାରୁ ଧର୍ମାକୁ ଭଲ ଲାଗେ ଗୋଟିଏ ଜାଗା। ଗୋଟିଏ ଛକ ଉପରେ ଜଣେ ହରରଙ୍ଗୀ ପୋଷାକ ପିନ୍ଧି ମୁହଁରେ ଚୂନ କଳା ବୋଳି ପାଦରେ ଘୁଙ୍ଗୁର ବାନ୍ଧି ନାଚି ନାଚି ଅତର ବିକୁଥାଏ। ତାର ନାଚ ତାର ଗୀତ ଲାଗି ଧର୍ମା ଅନେକ ସମୟରେ ତା ପାଖରେ ଠିଆ ହୋଇ ରହେ। ଏ ଅଦ୍ଭୁତ ଜୀବଟି ଧର୍ମାର ଅସୀମ କୌତୁହଳ ଜାତ କରାଏ। ପିଲାଦିନେ ଜାନୁକଣ୍ଠ ପରଶୁରାମଙ୍କୁ ଦେଖି ତାକୁ ଯେପରି ବୋଧ ହେଉଥିଲା ଏ ଲୋକଟି ଏବେ ତାକୁ ଠିକ୍ ସେହିପରି ରହସ୍ୟମୟ ବୋଧ ହୁଏ। ଖେଳେ ନାଚ ଦେଖି ଧର୍ମା ଫେରିଆସେ ନାହିଁ, ଦିନେ ଦିନେ ଅଣାଏ ଦିଅଣା ଅତର ମଧ୍ୟ କିଣି ଆଣେ। ଚାନ୍ଦ ଧର୍ମାର ଘରକୁ ପଶି ଆସି ଚାରିଆଡ଼େ ଆଗ ଆଖି ବୁଲାଇ ନିଏ। ଅତର ଶିଶୁ ଉପରେ ଆଖି ପଡ଼ିବା ମାତ୍ରେ ତାକୁ କରଗତ କରି କହେ, ହଇରେ ଅତର ଆଣିଛୁ ମୋତେ ଦେବୁନି? ତୋରି ପାଇଁ ତ ଆଣିଛି, କହି ଚାନ୍ଦକୁ ଧରିବାକୁ ହାତ ବଢ଼ାଏ। ରହୁନୁ ଦେଖେ ମୋର କେତେ କାମ ଅଛି ପରା, କହି ଚାନ୍ଦ ଛାଟିପିଟି ହୋଇ ଅତର ଶିଶୁଟି ନେଇ ପଳାଇଯାଏ। ଚାନ୍ଦକ୍ରମେ ନିଜର ପ୍ରତିପତ୍ତି ଧର୍ମା ଉପରେ ବିସ୍ତାର କରିବସିଲା। ଧର୍ମା ଅଣ୍ଟାରେ ପଇସା ମାରିଥିବାର ଦେଖିଲେ ଚାନ୍ଦ କଅଁଳେଇ କରି ଡାକେ, ଧର୍ମା ଭାଇ ମୋ ପାଖକୁ ଆଇଲୁ। ଧର୍ମା ଖୁସି ହୋଇ ତା ପାଖକୁ ଲାଗି ଲାଗିଯାଏ। କୋଟି ନୀତି ଯେପରି ତାକୁ ମିଳିବ, ଚାନ୍ଦ ତାର ଅଣ୍ଟାରୁ ପଇସା ତକ ଖସାଇ ନିଏ। ଧର୍ମା ବାଧା ଦିଏ ନାହିଁ, କେବଳ ହସି ହସି କହେ, ହେ ନେ ନା ମୋର ସେତିକି ପାଣ୍ଠିଟି, ପାନଗୁଆ ସରିଲାଣି, ବିଡ଼ି ବଣ୍ଡଲି ଏବେ ଆଣିବି। ଚାନ୍ଦ ଚାଲିଯାଉଛୁ ଫେରି ପଡ଼ି ଚାହେଁ, ତାର ମୁଣ୍ଡରୁ ଲୁଗା ଖସି ପଡ଼େ, ପାନଗୁଆ କାଲିକି ଆଣିବୁ, କହି ହସି ହସି ସେ ଚାଲିଯାଏ। ଧର୍ମା ମୁଗ୍ଧ ଦୃଷ୍ଟିରେ ତାର ରତିକୁ ଅନୁସରଣ କରେ। ସମ୍ମୁଖସ୍ଥ ହେନା ବୁଦାଟାରେ ପବନ କୋଳାହଳ ଉପୁଜାଇ ବହିଯାଏ। ଡାଳିମ୍ବ ଗଛଟି ଥରଥର କମ୍ପିତ ହୁଏ। ମାଳତୀଲତା ତାର ଶୁଭ୍ର ହାସ୍ୟ ଝଡ଼ାଇ ଦିଏ। ଧର୍ମା ଯଦି ପଚାରେ, ଚାନ୍ଦ ମୋତେ ବାହା ହେବୁ? ଚାନ୍ଦ କହେ, କାହିଁକି ହେବିନି, ମୁଁ କ'ଣ ମନା କରିଛି? ଧର୍ମା ଅଭିମାନ ସ୍ୱରରେ କହେ, ସତ କହୁଛୁ? ତୋର ତ ସିଧିଆ ସାଥିରେ ଭାବ। ଚାନ୍ଦ ନିବିଷ୍ଟ ଭାବରେ ନଖ ଛିଣ୍ଡଉ ଛିଣ୍ଡଉ କହେ, କେଉଁ ସିଧିଆ ସେ? ଧର୍ମା ଚାନ୍ଦକୁ ନେଇ କିପରି ଘର କରିବ ସେହି କଥା ଭାବେ। ଗାଁକୁ ସେ ଯିବ ନାହିଁ, ଚାନ୍ଦ ତ ମୋଟେ ମଫସଲ ଜାଗାରେ ଚଳିପାରିବ ନାହିଁ। ସେ ଯେଉଁ ଜାଗା ଦରକାର ବେଳେ ଖଣ୍ଡେ ପଚା ପାନ ବି ମିଳିବ ନାହିଁ ସେଠାରେ। ସେ ଏହି ସହରରେ ରହିବ, ଏହି କୁଡ଼ିଆ ପାଖରେ ଦୀପକର ଘର ତୋଳିବ, ସେହି ବଗିଚା କାମ କରି ଚାନ୍ଦକୁ ବେଶ ପୋଷିପାରିବ। ଏ ମଧ୍ୟରେ ଗାଁରୁ କେତେଥର ଚିଠି ଆସିଲାଣି, ମଧୁପ୍ରଧାନ ଆଉ ତା ଝିଅକୁ ବିବାହ ନଦେଇ ରହିପାରିବ ନାହିଁ, କାଳ ଅଶୁଦ୍ଧ, 2 ବର୍ଷ ପଡ଼ୁଛି। ଚିଠି ଉପରେ ଚିଠି ଆସିଲା, ଧର୍ମା ବେହୁରା ପଠାଇଲା, ଛୁଟି ମିଳୁନାହିଁ। ବେଳେବେଳେ ମଣି କଥା ମନେ ପଡ଼ିଲେ ଧର୍ମା ଛାତି ତପ କରି ଉଠେ। କିନ୍ତୁ କାହା ସହିତ ମଣିର ଯେ ବିବାହ ହୋଇପାରେ ଏପରି ସେ ଭାବିପାରେ ନାହିଁ। ତାର ବିଶ୍ୱାସ ମଣି ତା ପାଇଁ ଚିରକାଳ ଜାଗର ଜଳି ଚାହିଁଥିବ, ଆଉ ସେ ଚାନ୍ଦକୁ ନେଇ ଏଠାରେ ଆନନ୍ଦରେ ଥିବ। ମଣି ତାହାର ଏହା ପୃଥିବୀର ଅତି ସତ୍ୟ, ଅତି ବାସ୍ତବ,
କିନ୍ତୁ ଚାନ୍ଦ ସେ ଆକାଶର, ସେ ତାର କଳ୍ପନା, ତାର କବିତା। ମଣି ଅନ୍ୟକୁ ବିବାହ କରି ରହିବାର ନିଷ୍ଠୁର ସତ୍ୟଟାକୁ ସେ ଅତି ସାବଧାନତା ସହିତ ଅନ୍ତରାଳରେ ରଖି ଚାଲିଯାଏ। ମନ ଭିତରେ ପ୍ରବେଶ କରିବାକୁ ସୁଯୋଗ ଦିଏ ନାହିଁ। ଚାନ୍ଦର ସାନ୍ନିଧ୍ୟ ଏସବୁ ଭାବିବାକୁ ତାକୁ ଅବସର ଦିଏ ନାହିଁ। ସିଧିଆ ଏ ମଧ୍ୟରେ ଚାନ୍ଦକୁ ଜଣାଇ ଦେଇଛି ଯେ ଧର୍ମା ସହିତ ଏ ସମ୍ପର୍କର ପରିଣାମ ଭଲ ନୁହେଁ। ଚାନ୍ଦ କିନ୍ତୁ ତାକୁ ଅଭୟ ଦେଇଛି, ତାର ଧର୍ମା ସହିତ କୌଣସି ପ୍ରକାର ସ୍ୱଭାବ ନାହିଁ। ସିଧିଆ ଏଥିରେ ସନ୍ତୁଷ୍ଟ ନ ହୋଇ ଚାନ୍ଦର ଦେହ ଛୁଆଁ ନିୟମ କରାଇଲା, ଯେପରି ଚାନ୍ଦ ଆଉ ଧର୍ମା ପାଖକୁ ନ ଯାଏ। ଚାନ୍ଦ କିନ୍ତୁ ତାର ପ୍ରତିଜ୍ଞା ଅକ୍ଷରେ ଅକ୍ଷରେ ପାଳନ କରିପାରେ ନାହିଁ। ଫଳ ମୂଳ ପାନ ଅତ୍ରର ମୋହ ସେ ଏତେ ସହଜରେ କିପରି ତ୍ୟାଗ କରିବ। ସିଧିଆକୁ ଲୁଚି ସେ ଧର୍ମା ପାଖକୁ ଚାଲିଆସେ। ସିଧିଆକୁ ଏପରି ଭୟ କରିବାର କାରଣ ଚାନ୍ଦ ନିଜେ ମଧ୍ୟ ଜାଣେ ନାହିଁ। ତାଠାରେ ସେ କୌଣସି ପ୍ରକାର ଋଣୀ ନୁହେଁ। ଯଦି କେବେ କିଛି ଗୋଟାଏ ସିଧିଆକୁ ମାଗେ, ସିଧିଆ କହେ, ଭାରି ତ ଅମଳି ହେଲୁଣି ନା, ଆଚ୍ଛା ଦେଖିବା। ସିଧିଆର କାନ୍ଧରେ ହାତ ରଖି ଚାନ୍ଦ କହେ, ନାଇଁ ମୋ ସିଧିଆ ଭାଇ, ଗିଲରେ ମାଗୁଥିଲି ନା। ସିଧିଆକୁ ବିରକ୍ତ ନ କରିବା ପାଇଁ ଚାନ୍ଦ ସବୁବେଳେ ସତର୍କ ଥାଏ। ତାକୁ ଉଆସ ଭିତରେ କେଉଁଠି ନ ଦେଖିଲେ ଚାନ୍ଦ ଧର୍ମା ପାଖକୁ ଆସେ, ନହେଲେ ନାହିଁ। ସିଧିଆର ଦେହ ଛୁଇଁ ସେ ତ ନିୟମ କରିଛି ନା। ସେଦିନ ସିଧିଆକୁ ବାହାରି ଯିବା ଦେଖି ଚାନ୍ଦ ଧର୍ମା ପାଖକୁ ଖସି ଆସିଲା। ଦେଖିଲା ଧର୍ମା କାମଦାମ ବନ୍ଦ କରି ଶୋଇଛି। କିରେ ଧର୍ମା ଭାଇ, କାହିଁକି ଶୋଇଛୁ, ପଚାରି ଦେଇ ଚାନ୍ଦ ପାନ ଭାଙ୍ଗି ବସିଲା। ଧର୍ମା କହିଲା, ମୁଣ୍ଡଟା କାହିଁକି ଭାରି ବିନ୍ଧୁଛି ଲୋ ଚାନ୍ଦ, କାହିଁକି ବା କହି ଚାନ୍ଦ ପାନ ଭଙ୍ଗାରେ ଲାଗିଲା। କିଛି ସମୟ ପରେ ଧର୍ମା କହିଲା, ଚାନ୍ଦ ଦେଖି ଟିକେ ଚୁନ ଦେଲୁ, ମୁଣ୍ଡ ଲଗାଇଦେଲେ ଅବା ଉଣା ପଡ଼ିଯିବ। ଚାନ୍ଦ କିଛି ଚୁନ ଧର୍ମା ହାତକୁ ବଢ଼ାଇଦେଲା। ଧର୍ମା କହିଲା, ଟିକେ ମୁଣ୍ଡରେ ମୋର ଲଗାଇ ଦେଉନୁ। କୌଣସି ପ୍ରକାର ଚୁନ ଟିକକ ଲଗାଇ ଦେଇ ଚାନ୍ଦ ଚାଲିଯିବାକୁ ବସିଛି। ଧର୍ମା କହିଲା, ଚାନ୍ଦ ଟିକେ ଚିପିଦେବ ମୁଣ୍ଡଟା, ଭାରି ବିନ୍ଧୁଛି, ଆଉ ମୋର କେତେ କାମ ପଡ଼ିଛି, କହି ଚାନ୍ଦ ଚାଲିଗଲା। ପରଦିନ ସନ୍ଧ୍ୟାରେ ବର୍ଷା ଅଳ୍ପ ଅଳ୍ପ ହେଉଥାଏ, ସିଧିଆ ଯାଇଥାଏ ବଜାରକୁ। ଚାନ୍ଦ ଏହି ସୁଯୋଗରେ ଧର୍ମା ପାଖକୁ ଖସି ଆସିଲା। ସେ ଦିନ ତମାମ ତାର ପାନଖଣ୍ଡି ଖିଆ ହୋଇନାହିଁ। ଚାନ୍ଦକୁ ଦେଖି ଧର୍ମା ଗମ୍ଭୀର ଭାବରେ ବସି ରହିଲା। ଚାନ୍ଦ ଏହାର କାରଣଟା ଠଉରେଇ ନେଇ କହିଲା, କାଲି ଯେଉଁ କାମରେ ଧର୍ମା ଭାଇ ତୋ ପାଖରୁ ଗଲା ବେଳଠୁ ରାତି 12 ଯାକେ କାମ। ଧର୍ମାକୁ ନିରବ ଦେଖି ଚାନ୍ଦ ପୁଣି ପଚାରିଲା, ତୋର ଆଜି ପୁଣି ମୁଣ୍ଡ ବଥଉଛି କି ରେ ଧର୍ମା? ଧର୍ମା ସଂକ୍ଷେପରେ ଉତ୍ତର କଲା, ନା, ଘରେ କାହିଁକି ଆଲୁଅ ନାହିଁ, କହି ଚାନ୍ଦ କିରାସିନ ଡିବେଟା ଲଗାଇ ଦେଖିଲା। ଫଳମୂଳ ସେଦିନ ଘରେ କିଛି ନାହିଁ, ଏପରିକି ପାନଖଣ୍ଡେ ସୁଦ୍ଧା ନଥିଲା। ଚାନ୍ଦ ଆଜିର ନୂଆ କଥା ଦେଖି ଆଶ୍ଚର୍ଯ୍ୟ ହେଲା, କିନ୍ତୁ ମନର ଭାବକୁ ଲୁଚାଇ ସ୍ୱାଭାବିକ ଭାବରେ ପଚାରିଲା, ପାନ ଆଜି ନାହିଁ କି? ନା, ଆଜି ବଜାରକୁ ଯାଏନି। ଏ ଉତ୍ତରରେ ଚାନ୍ଦ ସନ୍ତୁଷ୍ଟ ହେବାର ନୁହେଁ, ଧର୍ମାକୁ ଘର ଭିତରୁ ଡାକି ଆଣି ପାଖରେ ବସାଇଲା। ଏତେ ଆଦର ସେ କାହାରି ପ୍ରତି ଦେଖାଇ ନଥିଲା। ଧର୍ମା କିନ୍ତୁ ସେହିପରି ଗମ୍ଭୀର ହୋଇ ବସି ରହିଲା। ଧର୍ମା କାନ୍ଧରେ ହାତ ମାରି ସେ କହିଲା, ଧର୍ମା ଭାଇ ପାନ ଖଣ୍ଡେ ଦେଲୁନି, ହଉ ନ ଦେ। ଧର୍ମା ଆଉ ତୁନି ହୋଇ ରହିପାରିଲାନି। ସେ କହିଲା, ସିଧିଆକୁ ପାନ ମାଗୁନୁ, ମୁଁ କାହିଁକି ତତେ ପାନ ଦେବି? ଏପରି କଥା ଚାନ୍ଦ କାହାଠାରୁ କେବେ ଶୁଣିନଥିଲା। ଧର୍ମାଠାରୁ ଏପରି ଅବମାନନା, ସେ ଉଠି ଠିଆ ହେଲା। ଏହି ସମୟରେ ତାହାର ତୀକ୍ଷ୍ଣ ଦୃଷ୍ଟି ପଡ଼ିଲା ବାହାରେ, କାହାର ଗୋଟିଏ ଛାଇ ଦୁଆର ଆଗରେ ଚାଲିଗଲା। ସେ ଛାୟାରୁ ଅନୁମାନ କରିପାରିଲା ଏହା ସିଧିଆର। ଭୟରେ ତାର ସର୍ବାଙ୍ଗ ଧରିବାକୁ ଲାଗିଲା। ସିଧିଆ ତାକୁ ସେଠାରେ ଦେଖି କ'ଣ ଭାବିବ? ସେ ପରା ଦିଅ ଛୁଆ ନିୟମ କରାଇଥିଲା। ଚାନ୍ଦର ଆଗରେ ଜଳିଉଟେ ହଠାତ୍ ଚିତ୍କାର କଲା, କହୁନୁ କାହିଁକି ମୋତେ ଏଠି ଡାକିଲୁ? ଧର୍ମା ଆଶ୍ଚର୍ଯ୍ୟ ହୋଇ ବିସ୍ଫାରିତ ନେତ୍ରୀ ଅନାଇ ରହିଲା। ଏ କଥାର କୌଣସି ଅର୍ଥ ବିଚାରି ବୁଝିପାରିଲା ନାହିଁ। କ୍ଷଣକରେ କହିଲା, ଏ ତତେ କିଏ ଡାକିଲା? ଚାନ୍ଦ ନିଜର ଅଙ୍ଗୁଳି ଦୁଇଟି ଧର୍ମାର ଚକ୍ଷୁ ପ୍ରତି ନିର୍ଦ୍ଦେଶ କରି କମ୍ପିତ କଣ୍ଠରେ କରିଜି ଉଠିଲା, ତୁଇ। ସିଧିଆ ଅନ୍ତରାଳରୁ ଆସି ପହଞ୍ଚିଗଲା। ଧର୍ମା ତାକୁ ସାକ୍ଷୀ କରି କହିଲା, ଦେଖିଲ ସିଧିଆ ଭାଇ କେତେ ମିଛ କହୁଛି? ଚାନ୍ଦ ସପ୍ତଗୁଣରେ ଏହାର ପ୍ରତିଧ୍ୱନି କଲା, ମିଛ କହୁଛି। କ୍ରୋଧରେ ତାହାର ସମସ୍ତ ମେରୁଦଣ୍ଡ ଥରିଗଲା। ଝରଝର ହୋଇ ତାର ଚକ୍ଷୁରୁ ଲୋତକ ବିନ୍ଦୁ ଝରି ପଡ଼ିଲା। ସେ ମୁଖରେ ପଣତ ଦେଇ ଫୁଲି ଫୁଲି କାନ୍ଦିବାକୁ ଲାଗିଲା। ଧର୍ମା ସୁଭଦ୍ର ସୁଟିଏ ପରି କହିଲା, ଦେଖ ତ ସିଧା ଭାଇ। ସିଧିଆ କହିଲା, ହଉ ତ ଭଲ ଲୋକ ପଣିଆ ଜଣାଗଲା ଯେ, ଏଠା ଛାଡ଼ି ସାଙ୍ଗେ ସାଙ୍ଗେ ପଳା, ନହେଲେ ଫେର ଦେଖିବୁ। ସିଧିଆ ସହିତ ଚାନ୍ଦ ଚାଲିଗଲା। ଧର୍ମା ନିର୍ବାକ ନିଶ୍ଚଳ ହୋଇ ବସି ରହିଲା। ଚାନ୍ଦର ବିଳାପରୁଦ୍ଧ କଣ୍ଠସ୍ୱର ତାର କାନରେ ବାଜିଲା, ମୋତେ ଏତେ କଥା ଶୁଣାଇଲା, ମରିବ ଯେ ସେ।
ଜମିଦାର ବାବୁଙ୍କ କାନକୁ ଏକଥା ଗଲା। ସେଦିନ ଧର୍ମା କାମ ବରଖାସ୍ତ କରାଗଲା। ପୁଣି ସେ ଶ୍ରାବଣର ଶାଗୁଆ ଧାନ କ୍ଷେତ୍ର, ଧର୍ମା ତାହାରି ଭିତରେ କାମ କରୁଛି। ଧାନ ପୋତା ଗୁଡ଼ିକର ତଳେ ତଳେ ଜଳସ୍ରୋତ ଛଳ ଛଳ ହସି ବକ୍ରଗତିରେ ବହିଯାଉଛି। ପାଣି ପବନରେ ଏହି ନିରବ ଲୁଚକାଳି ଖେଳ ଭିତରେ ମାନବ କଣ୍ଠରେ ସେ ରହସ୍ୟମୟ କ୍ଷୀଣ ସବୁଠୁ ଶୁଣାଗଲା, ହେ ହେ ହେ। ଧର୍ମା ମୁଣ୍ଡଟିକି ଚାହିଁଲା, ସୁରଟା କୁଆଡ଼େ ଲାଖିଗଲା ଯେ କଳନା କରିପାରିଲା ନାହିଁ। ତା ଆଖିରେ ପଡ଼ିଲା ମଧୁପଦାନ ପଛରେ ମଣି ମୁଣ୍ଡଟି ତଳକୁ ପୋତି ପିତାର ଅନୁଗମନ କରୁଛି। ପାଦରେ ତାର ଅଳତା, ହାତରେ ସିନ୍ଦୁର ଫରୁଆ ଓ କଜଳପାତି। କିଛିଦିନ ପୂର୍ବେ ସେ ସ୍ୱାମୀ ଗୃହରୁ ଆସିଥିଲା, ଆଜି ପୁଣି ସେଠାକୁ ଫେରିଯାଉଛି। ସେ ଧର୍ମା ଆଡ଼କୁ ଚାହିଁଲା ନାହିଁ, ସେହିପରି ମୁଣ୍ଡଟି ପୋତି ଚାଲିଗଲା। ସେ ତ ଆଉ ସେହି ମଣି ହୋଇନାହିଁ, ସେ ଏବେ ଗୋଟିଏ ଗୃହର ଲକ୍ଷ୍ମୀ। ଧର୍ମା ପରିବର୍ତ୍ତନ ଦେଖି ଆଶ୍ଚର୍ଯ୍ୟ ହେଲା ନାହିଁ, ତାର ତ ଚାରିପାଖରେ ପରିବର୍ତ୍ତନ ଲୀଳା। ତାର ଘରଟି ଭାଙ୍ଗି ଯାଇଛି, ବଗିଚାଟି ନାରଖାର ହୋଇଛି, ବୁଢ଼ୀମା ଆଉ ଏ ଜଗତରେ ନାହିଁ। ପରିବର୍ତ୍ତନ ସ୍ରୋତରେ ସମସ୍ତେ ଆଗେଇ ଚାଲିଛନ୍ତି, ସେ ଏକା ପଡ଼ିଯାଇଛି ଆଜି। ପୁଣି ସେ ରହସ୍ୟମୟ କଣ୍ଠସ୍ରୋତଟି ଭାସିଲା, ଧର୍ମା ଭାବନା ଛଡ଼ି କାମରେ ଲାଗିଗଲେ। ଶ୍ରୋତା ବନ୍ଧୁ, ଏଇଠି ଶେଷ ହେଲା ଗପ ଆରମ୍ଭ ଶେଷ। ଗପଟି ଆପଣଙ୍କୁ କିପରି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଯଦି ଚ୍ୟାନେଲରେ ନୂଆ ହୋଇଛନ୍ତି ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛୁ, ନମସ୍କାର।